ମୋତେ ଆଜି କାହିଁକି ଗାଳି ଶୁଣିବାକୁ ପଡ଼ିଲା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳୁ ଆଜି ଜଲ୍ଦି ଉଠିକି ମୁଁ ଫାଷ୍ଟ ମୋର ଟାର୍ଗେଟ୍ ସେଟ୍ କରିଦେଲି, କାହିଁକିନା ମୋତେ ଆଜି ଦିନରେ ଏତିକି ପଢ଼ିବାର ଅଛି। ଦେନ୍ ମୁଁ ମୋର ଟାଇମର୍କୁ ସେଟ୍ କରିକି ବସି ପଡ଼ିଲି ପାଠ ପଢ଼ିବା ପାଇଁ, କାହିଁକିନା ମୋର ଡିସ୍କଣ୍ଟିନ୍ୟୁ ଟିକେ ହେଇଯାଇଥିଲା। ସୋ ଏବେ ପଢ଼ିବା ଟିକେ ଡିଫିକଲ୍ଟ ହେଇଯାଉଛି, ତ ଟାଇମର୍ ଦେଇକି ହିଁ ମୁଁ ଏବେ ପାଠ ପଢ଼ିବି। ଦେନ୍ ଚାଲିଲି ମୁଁ ମୋର ନିତ୍ୟକର୍ମକୁ, କାହିଁକିନା ଆମ ସାର୍ଙ୍କର ଆଜିଠୁ ଡ୍ୟୁଟି ଷ୍ଟାର୍ଟ ହେଇଯାଇଛି, ତ ମୋତେ ଜଲ୍ଦି ରୋଷେଇ କରିବାର ଅଛି। ଦେନ୍ ମୁଁ ତାଙ୍କୁ ଟିକେ ଜଲ୍ଦି ରୋଷେଇ କରିକି ଦେଇଦେଲି। ସେ ଖାଇ ପିଇକି ବାହାରି ଗଲେ। ସେ ଏଠି ରେଡ଼ି ହେଉଥିଲେ, ସୋ ମୁଁ ତାଙ୍କୁ ନେଇକି ଟିକେ ତାଙ୍କର ଜିନିଷ ମଧ୍ୟ ଦେଇଦେଲି, କାହିଁକିନା ସେ ଟିକେ ଭୁଲି ଯାଆନ୍ତି। ତାପରେ ମୁଁ ଖାଇ ପିଇକି ବସି ପଡ଼ିଲି ପାଠ ପଢ଼ିବା ପାଇଁ। ତ ମୋତେ ଆଜି ଏନି ହାଉ 5 ଆୱାର କମ୍ପ୍ଲିଟ୍ କରିବାର ଅଛି। ଦେନ୍ ସେ ଡ୍ୟୁଟିରୁ ଆସିବା ପରେ ମୋତେ ଯେଉଁ ଗାଳି, କାହିଁକିନା ମୋତେ ବିଲକୁଲ ବି ଫ୍ରୁଟ୍ସ ପସନ୍ଦ ନୁହଁ, ଆଉ ସେ ପ୍ଲେଟର୍ ମୋତେ ସଜେଇକି ଆଣିକି ନିଜ ହାତରେ ବାହାର କରିକି ମୋତେ ଦେଇଦେଲେ। ଆଉ ଆପଣଙ୍କ ମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଦେନ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଟାଟା, ବାଏ ବାଏ।